ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆମର ବିଷୟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଓଡ଼ିଆରେ ଯାହାକୁ ଆମେ ମୌଳିକ ଅଧିକାର କହୁ। ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ସଦାବେଳେ ସବୁ ପରୀକ୍ଷାରେ ଆସେ। ସେ OPSC ହେଉ କିମ୍ବା OSSC ହେଉ କିମ୍ବା ତୁମର OTET, ଓଷ୍ଟାଟ୍ ମଧ୍ୟ, B.Ed exam ମଧ୍ୟ ହେଉ। ତେଣୁ ଆମେ ଥରୋଲି ଜାଣିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ, କେଉଁଠୁ ଆସିଛି, ତା'ର ସବୁକିଛି ଧାରା। ଯେଉଁଠି ବୁଝା ପଡ଼ିବନି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ବା ମୌଳିକ ଅଧିକାର କାହାକୁ କୁହାଯାଏ। ଦେଖ ପିଲାମାନେ, ଆମର ସମ୍ବିଧାନର ପାର୍ଟ 3, ଭାଗ 3 ଏବଂ ଆର୍ଟିକାଲ 12ରୁ 35 ମଧ୍ୟରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ବର୍ଣ୍ଣନା କରାଯାଇଛି। ମନେ ରହିଲା ଯେ ଭାଗ 3, ପାର୍ଟ 3, ଆର୍ଟିକାଲ 12ରୁ 35 ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆଉ କ'ଣ ପିଲାମାନେ ନା, ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇ ଯେଉଁ ମୌଳିକ ଅଧିକାର ଆମର US କନଷ୍ଟିଟ୍ୟୁସନରୁ ଆସିଅଛି, ଆମେରିକାର କନଷ୍ଟିଟ୍ୟୁସନରୁ ବରୋ କରାହେଇଛି। ଆଉ ତୁମେମାନେ ଜାଣିଛ, ଯେତେବେଳେ ଆମର ସମ୍ବିଧାନ ହେଉଥିଲା, ସେ ବିଭିନ୍ନ ପ୍ରକାର ପାଖାପାଖି 62ଟି ସମ୍ବିଧାନକୁ ଅନୁସରଣ କରିକି ଆମର ସମ୍ବିଧାନଟି ଲେଖାଯାଇଥିଲା, ଆମର କନଷ୍ଟିଟ୍ୟୁସନଟି ଲେଖାଯାଇଥିଲା। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟି, ଇଏ ପରୀକ୍ଷାରେ ପ୍ରାୟ ଆସେ। ମନେ ରଖିଥିବ, ପରୀକ୍ଷା ପାଇଁ ତୁମର ଉପଯୋଗୀ ଯେ US କନଷ୍ଟିଟ୍ୟୁସନରୁ ଆସିଅଛି। US bill of rights ତାହା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ତାହା। ତାପରେ ଦେଖ ନା, Part 3 described as a Magna Carta of India। ମନେ ରଖିବ ପିଲାମାନେ ଯେ ଭାଗ 3କୁ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କୁହାଯାଏ। ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କ'ଣ? ମାଗ୍ନା କାର୍ଟା କ'ଣ ନା, ମାଗ୍ନା କାର୍ଟା ପିଲାମାନେ, first written document relating to the fundamental rights of citizen, first written document ବା ଚାର୍ଟର ଅଫ୍ ରାଇଟ୍ ମଧ୍ୟ କୁହାଯାଏ, ଯାହାକି 1200 ପଦରେ ଇଂଲଣ୍ଡର କିଙ୍ଗ ଜନ୍ଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଇସ୍ୟୁ କରାଯାଇଥିଲା। ତ ମନେ ରଖିବ, ପାର୍ଟ 3କୁ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Fundamental rights are guaranteed by the Constitution to all persons without any discrimination. ଆଉ କ'ଣ ପିଲାମାନେ ନା, ମୌଳିକ ଅଧିକାରକୁ ଗ୍ୟାରେଣ୍ଟେଡ୍ କୁହାଯାଇଛି କନଷ୍ଟିଟ୍ୟୁସନ୍ ଦ୍ୱାରା ଯେ ବିନା କୌଣସି ବି ଡିସ୍କ୍ରିମିନେସନ୍ରେ ସମସ୍ତଙ୍କ ପାଖରେ ଏଇ ଅଧିକାର ରହିବ। ସେ ଛୋଟ ହଉ, ସେ ବଡ଼ ହଉ, ଗରିବ ହଉ, ଧନୀ ହଉ, ସମସ୍ତଙ୍କ ପାଖରେ। ସେମିତି ନେକ୍ସଟ ଦେଖିବା ଯେ fundamental right are meant for promoting the idea of political democracy। Political ଡେମୋକ୍ରାସିର ଆଇଡ଼ିଆକୁ ଇ ଫଣ୍ଡାମେଣ୍ଟାଲ ରାଇଟ୍, ଆମର ଯେଉଁ କ'ଣ ମୌଳିକ ଅଧିକାରଟି ଗୁରୁତ୍ୱ ଦେଇଥାଏ ଯେ କେହି ମଧ୍ୟ ଆର୍ବିଟାରୀ ଶାସନ କରିପାରିବନି, ମନମୁଖୀ ଶାସନ କରିପାରିବନି ଭାରତ ଭଳିଆ ବିରାଟ ବଡ଼ ଦେଶରେ। ଇଏ ଫଣ୍ଡାମେଣ୍ଟାଲ ରାଇଟ୍ ସେଥିଲାଗି ତିଆରି କରାଯାଇଛି ବୋଲି ସମ୍ବିଧାନର ଅଧିକାରୀମାନେ କହନ୍ତି। କିନ୍ତୁ ପିଲାମାନେ, ତୁମେ ଜାଣିଛ ଯେ ଆମେ ସାଧାରଣତଃ ବର୍ତ୍ତମାନ କହୁ ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। କିନ୍ତୁ ପ୍ରକୃତରେ ଅରିଜିନାଲି ଯେତେବେଳେ କନଷ୍ଟିଟ୍ୟୁସନଟି ହେଇଥିଲା, ସେଠି ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ସାତଟା ମୌଳିକ ଅଧିକାର ଥିଲା। କ'ଣ କ'ଣ ନା, right to equality, right to freedom, right against exploitation, right to freedom of religion, cultural and educational right, right to property, right to constitutional remedies। Article ମୁଁ ସାଇଡ଼୍ରେ ଦେଇଦେଇଛି, ସବୁଗୁଡ଼ାକ ଆର୍ଟିକଲ୍ ତୁମେମାନେ ଦେଖିନିଅ ଯେ ଏଠି ତୁମେ ଦେଖିପାରୁଥିବ ଯେ ରାଇଟ୍ ଟୁ ପ୍ରପର୍ଟି କହିକି, ଯାହାକି ବର୍ତ୍ତମାନ ଆମେ ପଢ଼ିବାକୁ ପାଉନାହୁଁ। ତାହେଲେ ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି ଆର୍ଟିକଲ୍ 31ରେ ଡେସ୍କ୍ରାଇବ୍ କରାହେଇଥିଲା, ଇଏ କ'ଣ? ୟାକୁ ବର୍ତ୍ତମାନ କାହିଁକି ରଖାଯାଇନି, ଜାଣିବା। ଦେଖ, ମନେ ରଖିବ, ପରୀକ୍ଷା ଉପଯୋଗୀ, ସଦାବେଳେ ପ୍ରଶ୍ନ ଆସେ ନା, 44th Amendment Act 1978ରେ right to property was deleted from the list of fundamental right। 44th Amendment Act 1978ରେ right to ପ୍ରପର୍ଟିଟାକୁ delete କରାହେଇଗଲା fundamental ରାଇଟ୍ରୁ। ତାହେଲେ ବର୍ତ୍ତମାନ ଏବେ ସେ କ'ଣ ଅଛି? ରାଇଟ୍ ଟୁ ପ୍ରପର୍ଟି ଆକ୍ଟ ଅଛି କନଷ୍ଟିଟ୍ୟୁସନରେ, କିନ୍ତୁ ଆର୍ଟିକଲ୍ 300A ଅଣ୍ଡରରେ ବା ପାର୍ଟ 12ରେ ଗୋଟେ ଲିଗାଲ୍ ରାଇଟ୍ ହିସାବରେ କନଷ୍ଟିଟ୍ୟୁସନରେ ଅଛି। ସେ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ ଯେ ଆମର କ୍ଷୁଣ୍ଣ ହେଲେ ବା ଆମେ ତାକୁ ଯାଇକି ଇଏ କରିପାରିବା, କୋର୍ଟରେ କେସ୍ କରିପାରିବା, ସେମିତି ଅଧିକାର ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଲିଗାଲ୍ ରାଇଟ୍ସ ହିସାବରେ ଅଛି ଯେ କେହି ମଧ୍ୟ ଆମ ପ୍ରପର୍ଟିରେ। ଯଦି ଆଖି ପକାଏ, କେହି ମଧ୍ୟ ପ୍ରପର୍ଟି ନେବାକୁ ବଳବତ୍ତର ଭାବରେ ଚେଷ୍ଟା କରେ, ତାହେଲେ ଆମେ କୋର୍ଟରେ କେସ୍ କରିପାରିବା ଲିଗାଲ୍ ରାଇଟ୍ସ ଅଣ୍ଡରରେ। କିନ୍ତୁ ଫଣ୍ଡାମେଣ୍ଟାଲ୍ ରାଇଟ୍ ଇଏ ନୁହଁ। ତ ବୁଝିପାରିଲ ପିଲାମାନେ, ଅରିଜିନାଲି ସାତଟା ଫଣ୍ଡାମେଣ୍ଟାଲ୍ ରାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ୍ ରାଇଟ୍ ଅଛି। ରାଇଟ୍ ଟୁ ପ୍ରପର୍ଟିକୁ 44th Amendment Act 1978ରେ delete କରାଯାଇଛି ଫଣ୍ଡାମେଣ୍ଟାଲ୍ ରାଇଟ୍ରୁ। ସେ ବର୍ତ୍ତମାନ 300A ଅଣ୍ଡରରେ ପାର୍ଟ 12ରେ ଲିଗାଲ୍ ରାଇଟ୍ ହିସାବରେ ରାଇଟ୍ ଟୁ ପ୍ରପର୍ଟି ଅଛି। ନା ବର୍ତ୍ତମାନ at present six fundamental rights are there. କନଷ୍ଟିଟ୍ୟୁସନରେ ଛଅଟି ମୌଳିକ ଅଧିକାର ଅଛି। ଦେଖ, ଜାଣିବା ଫିଚର୍ସ କ'ଣ, ଏ ଫଣ୍ଡାମେଣ୍ଟାଲ୍ ରାଇଟ୍ର ବୈଶିଷ୍ଟ୍ୟ କ'ଣ ଯେ ଫଣ୍ଡାମେଣ୍ଟାଲ୍ ରାଇଟ୍ ଗୁଡ଼ାକ ସବୁ ପର୍ସନ୍ ପାଇଁ ଆଭେଲେବଲ୍। ଗୋଟିଏ ଦେଶରେ, ଭାରତ ଭଳିଆ ରାଷ୍ଟ୍ରରେ ଯେତିକି ଲୋକ ବାସ କରନ୍ତି, ସମସ୍ତଙ୍କ ପାଇଁ ମୌଳିକ ଅଧିକାରର ସୁବିଧା ଅଛି। They are not absolute, not qualified. ତା ଅର୍ଥ ଆମେ ଆକୁ ପରିବର୍ତ୍ତନ ମଧ୍ୟ କରିପାରିବା। They are justiciable. ଯଦି ତୁମର ଫଣ୍ଡାମେଣ୍ଟାଲ୍ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ତୁମେ ଆକୁ ସୁପ୍ରିମକୋର୍ଟ ଅଣ୍ଡରରେ କ'ଣ କରିପାରିବ ଯେ ଜଣେଇ ପାରିବ, ପିଟିସନ୍ ଦାୟର କରିପାରିବ ଯଦି ତୁମର କ୍ଷୁଣ୍ଣ ହେଉଛି। They are not permanent, not sacrosanct. ଏ ଅପରିବର୍ତ୍ତନୀୟ ବା ପରମାନେଣ୍ଟ ମଧ୍ୟ ନୁହଁ। ସେ କ'ଣ କହୁଛନ୍ତି ନା ୟାକୁ କୌଣସି ବି ମତେ ଚେଞ୍ଜ କରାଯାଇପାରିବ ପାର୍ଲାମେଣ୍ଟ ଅଣ୍ଡରରେ ଯେ ଆମେଣ୍ଡମେଣ୍ଟ ଦ୍ୱାରା, କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହିଁ ଆମେ ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ପାର୍ଲାମେଣ୍ଟରେ ପରିବର୍ତ୍ତନ କରିପାରିବା। ତେଣୁ ଇଏ ପରମାନେଣ୍ଟ ନୁହଁ, ଇଏ ଅପରିବର୍ତ୍ତନୀୟ। କୌଣସି ଅର୍ଡ଼ିନାରୀ ଆକ୍ଟ ବିନା ବା କୌଣସି ଅର୍ଡ଼ିନାରୀ ଆକ୍ଟରେ ଆମେ ଆକୁ ପରିବର୍ତ୍ତନ କରିପାରିବା ନାହିଁ ଯେ ଆମେ ବର୍ତ୍ତମାନ ଗୋଟେ ଫଣ୍ଡାମେଣ୍ଟାଲ୍ ରାଇଟ୍ ନିଡ଼୍ କରୁଛନ୍ତି, ତେଣୁ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ଟା ଅଛି, ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସିଏ ହେବ ନାହିଁ। କେବଳ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହିଁ ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ଚେଞ୍ଜ କରିହେବ। ୟାକୁ ମନେ ରଖିଥିବ ପିଲାମାନେ ଯେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହିଁ ଆମେ ପରିବର୍ତ୍ତନ କରିପାରିବା। ଆଉ କ'ଣ ଦେଇଛି ନା ପିଲାମାନେ ଦେଖ ଯେ ଆମର ଯେଉଁ ଫଣ୍ଡାମେଣ୍ଟାଲ୍ ରାଇଟ୍ ଅଛି, ସେ ସସ୍ପେଣ୍ଡ ହେଉଛି during the operation of national emergency. ଯଦି ନ୍ୟାସନାଲ୍ ଏମର୍ଜେନ୍ସି କିଛି ଲାଗିଛି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗିଛି, ତାହେଲେ ଆମର କିଛିଟା ଅଧିକାରକୁ ସସ୍ପେଣ୍ଡ କରାଯାଇଥାଏ। ଆଉ କ'ଣ କହୁଛନ୍ତି ଯେ ସେ ଭିତରେ ଯେଉଁ କିଛିଟା ଅଧିକାର ଅଛି, ସେ ଭିତରେ ଦୁଇଟି ଅଧିକାର, ଆର୍ଟିକଲ୍ 20 ଏବଂ 21। ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଯେ ଆର୍ଟିକଲ୍ 20 କ'ଣ, 21 କ'ଣ। ଆର୍ଟିକଲ୍ 21 ଆଉ 20କୁ ଛାଡ଼ିଦେଲେ ଆଉ ଯାହା ବି ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଅଛି, ତାକୁ ସସ୍ପେଣ୍ଡ କରିହେବ ଯଦି କୌଣସି ରାଜ୍ୟରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। ନ୍ୟାସନାଲ୍ ଏମର୍ଜେନ୍ସି କ'ଣ ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିଦେବ, ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଦେଖ, ତାପରେ ଆଉ କ'ଣ ଦେଇଛି ନା ଆର୍ଟିକଲ୍ 19ରେ ଯାହା ବି ଯେଉଁ ଆମର ସ୍ପିଚ୍ ଅଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଆଗକୁ ଆମେ ପଢ଼ିବା। ଯଦି ଏକ୍ସଟର୍ନାଲ୍ ଏଗ୍ରେସନ୍ ଚାଲିଛି, ବାହାର ଯୁଦ୍ଧ ଚାଲିଛି, ତାହେଲେ ଆର୍ଟିକଲ୍ 19 ମଧ୍ୟ ସସ୍ପେନ୍ସନ୍ ହେବ। ତ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଆର୍ଟିକଲ୍ 20, 21କୁ ଛାଡ଼ିକି ଆଉ ସବୁଗୁଡ଼ିକ ସସ୍ପେଣ୍ଡ ହୁଏ। କିନ୍ତୁ ଯଦି ଏକ୍ସଟର୍ନାଲ୍ ଏଗ୍ରେସନ୍ ଚାଲିଛି, ସେ ସମୟରେ ଆର୍ଟିକଲ୍ 19ଟା ସସ୍ପେଣ୍ଡ ହୁଏ। ବୁଝିପାରିଲ? ଇଏ ଥିଲା ଆମର ଫିଚର୍ସ ଫଣ୍ଡାମେଣ୍ଟାଲ୍ ରାଇଟ୍ର। ବର୍ତ୍ତମାନ ଜାଣିବା ଯେ ଗୋଟେ ଗୋଟେ ଫଣ୍ଡାମେଣ୍ଟାଲ୍ ରାଇଟ୍ ଥରୋଲି ଜାଣିବା। ପିଲାମାନେ, ତୁମେ କେବଳ ଖାଲି ସର୍ଟ ଦେଖିକି ପଢ଼ିଦେଲେ ହେବନି, ଆମକୁ ଜାଣିବାର ଅଛି ଆମର ଅଧିକାର କ'ଣ। ତେଣୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ତୁମକୁ ବୁଝାଉଛି। ଯଦି ବୁଝା ପଡ଼େନି, ତାହେଲେ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ତା ପାଇଁ ତୁମକୁ ଫଲୋ କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଲାଇକ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, ରାଇଟ୍ ଟୁ ଇକ୍ୱାଲିଟି ବା ସମାନତାର ଅଧିକାର, ଯେଉଁଟାକି ଆମେ ଓଡ଼ିଆରେ କହୁ, ଆର୍ଟିକଲ୍ 14ରୁ 18 ମଧ୍ୟରେ ରାଇଟ୍ ଟୁ ଇକ୍ୱାଲିଟିକୁ ବର୍ଣ୍ଣନା କରାଯାଇଛି ଆମର କନଷ୍ଟିଟ୍ୟୁସନରେ। ଜାଣିବା ଆର୍ଟିକଲ୍ 14 କ'ଣ। ଯଦି ତୁମେ ଚାହଁ ଯେ 1ରୁ 13 ଭିତରେ କ'ଣ କ'ଣ ଆର୍ଟିକଲ୍ ଅଛି ଜାଣିବା ପାଇଁ, ତାହେଲେ ମଧ୍ୟ ତୁମେ ମୋତେ କମେଣ୍ଟ କରିପାରିବ। ଦେଖ, ଆର୍ଟିକଲ୍ 14 କ'ଣ ଦେଇଛି ନା equality before law and equal protection of law. Article 14ରେ ବର୍ଣ୍ଣନା କରାଯାଇଛି ଯେ ଆଇନ ଆଗରେ ସମସ୍ତେ ସମାନ ବା ଆଇନ ସମସ୍ତଙ୍କୁ ସୁରକ୍ଷା ଦିଏ। ଆର୍ଟିକଲ୍ 14 ଦେଖ କ'ଣ ଦେଇଛି, confers right on all persons. ଆମ ଭାରତବର୍ଷରେ ଯେତିକି ବି ଲୋକ ବାସ କରନ୍ତି, ସମସ୍ତଙ୍କ ପାଇଁ ଏ ଅଧିକାର ଲାଗୁ ହେଉଛି, ସମସ୍ତଙ୍କୁ ଆଇନ ସୁରକ୍ଷା ଦେବ। ସିଏ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯିଏ ବି କେହି ନା ହଉ, କୌଣସି ଗରିବ ଲୋକ ହଉ, କୌଣସି ଧନୀ ଲୋକ ହଉ, ସମସ୍ତଙ୍କୁ ବା ଫରେନର୍ କିମ୍ବା ବି ହଉ, ତାକୁ ପ୍ରୋଟେକ୍ସନ୍ ଦେବ। ଦେଖ ପିଲାମାନେ, ଏ ଯେଉଁ ଇକ୍ୱାଲିଟି ବିଫୋର୍ ଲ, ଏଇ ଯେଉଁ କନସେପ୍ଟଟା ଆସିଛି ଆମର ବ୍ରିଟିଶ ଅରିଜିନରୁ। ମନେ ରଖିଥିବ, ଇଏ ଗୋଟେ କମନ୍ କ୍ୱେଶ୍ଚିନ୍, ପରୀକ୍ଷାରେ ଆସେ ସଦାବେଳେ। ଇକ୍ୱାଲିଟି ବିଫୋର୍ ଲ ଯେଉଁ ବର୍ଣ୍ଣନା କରାଯାଇଛି, ସିଏ ଆସିଛି ବ୍ରିଟିଶ ଅରିଜିନରୁ। ସେମିତି ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍, ଇଏ ଆସିଛି ତୁମର ଆମେରିକାନ୍ କନଷ୍ଟିଟ୍ୟୁସନରୁ। ବୁଝିହେଲା? ଇକ୍ୱାଲିଟି ବିଫୋର୍ ଲ କନସେପ୍ଟ ଆସିଛି ବ୍ରିଟିଶ ଅରିଜିନରୁ, equal protection of law concept ଆସିଛି ଆମେରିକାନ୍ କନଷ୍ଟିଟ୍ୟୁସନରୁ। ଦେଖ ପିଲାମାନେ, ଜାଣିବା ଇକ୍ୱାଲିଟି ବିଫୋର୍ ଲ କ'ଣ। ଆଗେ ଇକ୍ୱାଲିଟି ବିଫୋର୍ ଲ କ'ଣ ନା ଆବସେନ୍ସ ଅଫ୍ ସ୍ପେଶାଲ୍ ପ୍ରିଭିଲେଜେସ୍। ଆର ତିନିଟା ଫିଚର୍ ଅଛି। ଇକ୍ୱାଲିଟି ବିଫୋର୍ ଲକୁ ବର୍ଣ୍ଣନା କରାଯାଇଛି ଯେ କାହାକୁ ମଧ୍ୟ ସ୍ପେଶାଲ୍ ପ୍ରିଭିଲେଜ୍ ଦିଆଯିବ ନାହିଁ, ଆଇନ ଆଗରେ ସମସ୍ତେ ସମାନ। To the ordinary law of the land। ତା ସହିତ no person is above the law, ଯେ ଆଇନର ପୂର୍ବରୁ କେହି ମଧ୍ୟ ନାହାନ୍ତି ବା ଆଇନର ଉପରେ କେହି ମଧ୍ୟ ନାହାନ୍ତି। ଆମେ ଯେଉଁ କହନ୍ତିନି କାନୁନର ହାତ ଲମ୍ବା, ଆଇନ ଆଗରେ ସମସ୍ତେ ସମାନ, ସେଇ ଅଧିକାରଟି ଇକ୍ୱାଲିଟି ବିଫୋର୍ ଲ ହିଁ ଆମକୁ ଦେଉଛି। ଦେଖ ପିଲାମାନେ, ଟିକେ ଜାଣିବା ଇକ୍ୱାଲିଟି ବିଫୋର୍ ଲ ଯେଉଁ ବ୍ରିଟିଶ କନସେପ୍ଟଟି ବା ବ୍ରିଟିଶ ଅରିଜିନ୍, ବ୍ରିଟିଶରୁ ଆସିଅଛି, ଏହାର ମାନେ କ'ଣ? Equality before law, same as the rule of law by A.V. Dicey propound by। ମନେ ରଖିଥିବ, ରୁଲ୍ ଅଫ୍ ଲଟା କିଏ ଦେଇଥିଲେ ନା ଜଣେ ବ୍ରିଟିଶ ଜୁରିଷ୍ଟ, ଯେ ନାଁ ଥିଲା ଏ.ଭି. ଡାଇସ୍। ଆଉ କ'ଣ କହିଛନ୍ତି ନା ଏଇ ଯେଉଁ ରୁଲ୍ ଅଫ୍ ଲ ଯାହା, ଇକ୍ୱାଲିଟି ବିଫୋର୍ ଲ ମଧ୍ୟ ତାହା। ଦେଖ, ଆଉ କ'ଣ କୁହାଯାଇଛି? କେନଟ୍ ଡେଷ୍ଟ୍ରୟ। ଆମେ ଆର୍ଟିକଲ୍ 14କୁ କୌଣସି ବି ଆମେଣ୍ଡମେଣ୍ଟ ଦ୍ୱାରା ଡେଷ୍ଟ୍ରୟ କରିପାରିବା ନାହିଁ। ଯଦି ଆର୍ଟିକଲ୍ 14 ଆସେ ବା ଏ ଯେଉଁ SC held that it is embedded in the Article 14 as a basic feature of the Constitution। Rule of law ଅନୁସାରେ ଆର୍ଟିକଲ୍ 14ଟି ହେଲା ବେସିକ୍ ଷ୍ଟ୍ରକ୍ଚର୍। ମନେ ରଖିଥିବ, basic feature of the Constitution। ଇଏ ପରୀକ୍ଷାରେ ଆସେ, ବେସିକ୍ ଫିଚର୍ ଆର୍ଟିକଲ୍ କ'ଣ? 14। Equal protection of law. ଏଠି ଦେଖ, ଆଉ କ'ଣ ଦେଇଛି ନା ଯେଉଁ ଆମେରିକା ଅରିଜିନ୍ର କନସେପ୍ଟଟି ଆସିଛି, based on the principle that is like should be treated alike, ଯେ ଯିଏ ଯେମିତି ତାକୁ ସେମିତି ଟ୍ରିଟ୍ କରିବା ପାଇଁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ଇଏ କନସେପ୍ଟ ଆସେ। ଇଏ ଗୋଟେ ପରୀକ୍ଷାରେ ଆସେ, like should be treated alike। ବୁଝିହେଲା? ତାପରେ ଦେଖ, ଏକ୍ସେପସନ୍ ଟୁ ଇକ୍ୱାଲିଟି କେଉଁମାନଙ୍କୁ? ଏ ଯେଉଁ ଆମେ ଏବେ ପଢ଼ିଲେ equality before law, equal protection of law, ଆଇନ ଆଗରେ ସମସ୍ତେ ସମାନ ବା ଆଇନ ସମସ୍ତଙ୍କୁ ସୁରକ୍ଷା ଦିଏ, କିନ୍ତୁ କିଛିଟା ଏକ୍ସେପସନ୍ ଅଛି ଯେ ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହୁଏନି ଇକ୍ୱାଲିଟିଟା। କ'ଣ ସେ ଏକ୍ସେପସନ୍ ନା ଆର୍ଟିକଲ୍ 361 ଅଣ୍ଡରରେ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ଷ୍ଟେଟ୍ର ଗଭର୍ଣ୍ଣର ହୁଅନ୍ତୁ, ସେମାନେ କିଛିଟା ଇମ୍ୟୁନିଟିକୁ ଏନ୍ଜୟ କରନ୍ତି। କ'ଣ କ'ଣ ସେ ଇମ୍ୟୁନିଟି ଗୁଡ଼ାକ? ଯେ ତାଙ୍କ ବିରୋଧରେ ବା ସେମାନେ କୌଣସି କୋର୍ଟରେ ମଧ୍ୟ ଆନ୍ସରେବଲ୍ ହେବେନି। କୌଣସି ତାଙ୍କ ପାୱାରକୁ ୟୁଜ୍ କରିକି ସେ ଯଦି କିଛି ରାୟ ଦେଉଛନ୍ତି, ତାହେଲେ ତାଙ୍କୁ କୌଣସି କୋର୍ଟରେ ଆନ୍ସରେବଲ୍ କରାଯାଇପାରିବ ନାହିଁ, ସେ ସେଥିପାଇଁ ଉତ୍ତରଦାୟୀ ହେବେ ନାହିଁ। ପ୍ରଥମ ଇମ୍ୟୁନିଟି। ଦ୍ୱିତୀୟ ଇମ୍ୟୁନିଟି କ'ଣ? ଯେଉଁ ପର୍ଯ୍ୟନ୍ତ ସେ ଟର୍ମରେ ଅଛନ୍ତି, ଜଣେ ରାଷ୍ଟ୍ରପତି ହେଇକି ଅଛି, ଜଣେ ଗଭର୍ଣ୍ଣର ହେଇକି ଅଛି, ସେଇ ପର୍ଯ୍ୟନ୍ତ ତା ଏଗେନଷ୍ଟରେ କ୍ରିମିନାଲ୍ ପ୍ରୋସିଡ଼ିଂ ହେବ ନାହିଁ। ତା ସହିତ ଆଉ କ'ଣ ଦେଇଛି ନା ସେମାନଙ୍କୁ ମଧ୍ୟ ନା ଆରେଷ୍ଟ କରାଯାଇପାରିବ ନା ମୃତ୍ୟୁଦଣ୍ଡ ଦିଆଯାଇପାରିବ, ଯେଉଁ ପର୍ଯ୍ୟନ୍ତ ସିଏ ନିଜର କାର୍ଯ୍ୟକାଳରେ ଅଛନ୍ତି ଏବଂ ସିଭିଲ୍ ପ୍ରୋସିଡ଼ିଂ ମଧ୍ୟ ତାଙ୍କୁ ହେବ ନାହିଁ। ଇଏ କିଛିଟା ଇମ୍ୟୁନିଟି ଇକ୍ୱାଲିଟି ବିଫୋର୍ ଲ ଅଣ୍ଡରରେ ବା ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ଏନ୍ଜୟ କରନ୍ତି। ତା ବ୍ୟତୀତ ଆର୍ଟିକଲ୍ 361 ସେକ୍ସନ୍ ଏରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯଦି ମୁଁ କୌଣସି ନ୍ୟୁଜ୍ ପେପରରେ କିଛି ଗୋଟେ ଜିନିଷ କହିଦେଲି, କୌଣସି ଟିଭିରେ ଗୋଟେ ଜିନିଷ କହିଦେଲି, ତା ପାଇଁ ମୋ ଏଗେନଷ୍ଟରେ କୌଣସି ବି ସିଭିଲ୍ ବା କ୍ରିମିନାଲ୍ ପ୍ରୋସିଡ଼ିଂ ମଧ୍ୟ ହେବ ନାହିଁ। ଆର୍ଟିକଲ୍ 361ରେ ଅଣ୍ଡରରେ କୁହାଯାଇଛି ଯେ ମୁଁ ଯଦି ନ୍ୟୁଜ୍ ପେପରରେ କିଛି କହିଦେଉଛି, କିଛି ପବ୍ଲିଶ କରିଦେଉଛି, ତା ବିରୋଧରେ ମଧ୍ୟ ମୋତେ କୌଣସି ପ୍ରକାର ଜେଲ୍ ହେବ ନାହିଁ। ଦେଖ। ନା Article 105, no MP, member of parliament, shall be liable to any proceeding in any court in respect of anything said. Article 105 ଆମକୁ କ'ଣ କହୁଛି ନା ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ଏମ୍ପି, ଯେଉଁମାନେ ପାର୍ଲାମେଣ୍ଟରେ ଲୋକସଭାରେ ଅଛନ୍ତି କିମ୍ବା ରାଜ୍ୟସଭାରେ ଅଛନ୍ତି, ସେମାନେ କିଛି ଗୋଟେ କହିଲେ ତାଙ୍କ ବିରୋଧରେ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂ ହେବ ନାହିଁ। ସେ କିଛି ସଭାରେ କହୁଛନ୍ତି, କିଛି ଗୃହରେ କହୁଛନ୍ତି, ତା ବିରୋଧରେ ହେବନି। ଠିକ୍ ସେମ୍ ଜିନିଷଟି ଅଛି ଆମର ଆର୍ଟିକଲ 194ରେ ଫର୍ ଏମ୍ଏଲ୍ଏଙ୍କ ପାଇଁ। ଷ୍ଟେଟ୍ରେ ଯଦି ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ କିଛି କହୁଛି, ତା ବିରୋଧରେ ମଧ୍ୟ ହେବ ନାହିଁ କ୍ରିମିନାଲ ପ୍ରୋସିଡ଼ିଂ। ଦେଖ, ଆର୍ଟିକଲ 31C, ୟାକୁ ସଦାବେଳେ ମନେ ରଖିବ ପିଲାମାନେ, ଇଏ ଗୋଟେ କମନ୍ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ ନା Article 31C is an exception to the Article 14. Exception କ'ଣ ନା the Supreme Court held that where Article 31C comes in, Article 14 goes out. Article 31C କ'ଣ, ଦେଖ ବୁଝିବା ନା ଆର୍ଟିକଲ 31ସିରେ ବର୍ଣ୍ଣନା ଅଛି saving of laws giving effect to certain directive principle. Directive principle ଆମେ ଆଗକୁ ପଢ଼ିବା, ଯେଉଁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ରେ କିଛି ଲକୁ ଏଫେକ୍ଟ ନ ହଉ ତାକୁ ସେଭିଂ କରିକି ରଖାହେଇଛି ବା saving of laws giving effect to certain directive principles. ଯଦି 31C ଆସେ, ତାହେଲେ ଆର୍ଟିକଲ 14 ପଳେଇଯିବ। ଅର୍ଥାତ୍ ଏକ୍ସେପସନ୍ ହେଲା 31C article 14ର। ବୁଝିହେଲା ପିଲାମାନେ ସମସ୍ତଙ୍କୁ? ବର୍ତ୍ତମାନ ଦେଖ, ଆର୍ଟିକଲ 15 ପଢ଼ିବା ଯେ prohibition of discrimination on certain ground. Article 15 କ'ଣ କହୁଛି ଯେ ଆମକୁ ପ୍ରୋହିବିଟ୍ କରୁଛି ଡିସ୍କ୍ରିମିନେସନ୍ରୁ ସର୍ଟେନ୍ ଗ୍ରାଉଣ୍ଡରେ ଯେ କ'ଣ? The state shall not discriminate against any citizen on ground only of religion, race, caste, sex or place of birth. ଅର୍ଥାତ୍ କହିବାକୁ ଗଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କାହାକୁ ମଧ୍ୟ ଅଛୁଆଁ ଭାବ ପ୍ରକାଶ କରାଯାଇପାରିବ ନାହିଁ ସର୍ବସାଧାରଣ ସ୍ଥାନରେ। ୟାର ମଧ୍ୟ ଫୋର୍ ଏକ୍ସେପସନ୍ ଅଛି ପିଲାମାନେ। ଦେଖ କ'ଣ ନା to make any special provision for women and children. ଆମେ କହିଲୁ ଯେ ସେ ଧନୀ ହଉ, ଗରିବ ହଉ, ପୁଅ ହଉ, ଝିଅ ହଉ, ସମସ୍ତେ ଆମ ପାଇଁ ସମାନ। ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା। କିନ୍ତୁ ଷ୍ଟେଟ୍ର ସେ ଅଧିକାର ଅଛି ଯେ ସେ ଚାହିଁଲେ ଓମେନ୍ ଆଣ୍ଡ ଚିଲଡ୍ରେନ୍ ପାଇଁ ସ୍ପେଶାଲ ପ୍ରୋଭିଜନ୍ ଅଣ୍ଡରରେ କିଛି ଗୋଟେ ରିଜର୍ଭେସନ୍ କରିପାରିବ। ଯେଉଁ ଆମେ ଏବେ ବର୍ତ୍ତମାନ ସୁଭଦ୍ରା ଯୋଜନା ଦେଖୁଛେ, ସୁକନ୍ୟା ଯୋଜନା ଦେଖୁଛନ୍ତି, ଏ ସବୁ ଗୁଡ଼ାକ ଗୋଟେ ଗୋଟେ ଏକ୍ସେପସନ୍। ଡିସ୍କ୍ରିମିନେସନ୍ ହେଲେ ମଧ୍ୟ ଯେ ପୁଅମାନେ ଭାବୁଥିବେ ଆମ ପାଇଁ କିଛି ନାହିଁ, କିନ୍ତୁ କନଷ୍ଟିଟ୍ୟୁସନ୍ରେ ବର୍ଣ୍ଣନା ଅଛି ଯେ କନଷ୍ଟିଟ୍ୟୁସନ୍ର ଅନୁସାରେ ଷ୍ଟେଟ୍ର ଅଧିକାର ଅଛି ଯେ ସେ ସ୍ପେଶାଲ ପ୍ରୋଭିଜନ୍ ଅଣ୍ଡରରେ ଓମେନ୍ ଆଣ୍ଡ ଚିଲଡ୍ରେନ୍ ପାଇଁ ରିଜର୍ଭେସନ୍ କରିପାରିବ। ଠିକ୍ ସେଇଭଳି ଆଉ କ'ଣ ଅଛି ନା for the advancement of any social and educational backward classes. ଯଦି ଦେଖିଲା ସୋସାଇଟିରେ କୌଣସି ସମାଜ ବ୍ୟାକୱାର୍ଡ଼ ଅବସ୍ଥାରେ ଅଛି, ଏଜୁକେସନାଲି ବ୍ୟାକୱାର୍ଡ଼ ଅଛି କିମ୍ବା ସୋସିଆଲ ବ୍ୟାକୱାର୍ଡ଼ ଅଛି, ତାଙ୍କର ଆଡ଼ଭାନ୍ସମେଣ୍ଟ ପାଇଁ ସେମାନେ କେମିତି ଆଗକୁ ଆସିବେ, ତା ପାଇଁ ମଧ୍ୟ ତୁମର କନଷ୍ଟିଟ୍ୟୁସନରେ ବ୍ୟବସ୍ଥା ଅଛି। ୟାକୁ ମଧ୍ୟ ଆମେ ଡିସ୍କ୍ରିମିନେସନ୍ ଅଣ୍ଡରରେ ନେବାନି। ଇଏ ହେଲା ଏକ୍ସେପସନ୍, ଡିସ୍କ୍ରିମିନେସନ୍ର ଏକ୍ସେପସନ୍। ଯେମିତିକି ତୁମେ ଦେଖିବ, 93rd Amendment Act 2005 ଅନୁସାରେ OBC reservation act pass ହେଇଛି, ଯେଉଁ 27% ରିଜର୍ଭେସନ୍ ଅଛି। ସେ କୌଣସି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହଉ କିମ୍ବା କୌଣସି ଜବ୍ କ୍ଷେତ୍ରରେ ହଉ, 93rd Amendment Act 2005 OBC ରିଜର୍ଭେସନ୍କୁ ଦର୍ଶାଉଛି ଏ ଯେଉଁ ଆର୍ଟିକଲ୍ 15 ଅଣ୍ଡରରେ। ଠିକ୍ ସେଇଭଳି 1/3 ଆମେଣ୍ଡମେଣ୍ଟ ଆକ୍ଟ, ସରି, କ୍ଷମା କରିବେ, ଯେ 103 Amendment Act 2009 ମଧ୍ୟ EWS କ୍ୟାଟେଗୋରୀକୁ 10% ରିଜର୍ଭେସନ୍ ଦେଉଛି, ଇକୋନୋମିକାଲି ୱିକର୍ ସେକ୍ସନ୍ EWS, ଯେ ଇଏ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟାକୱାର୍ଡ଼ ସେକ୍ସନ୍ରୁ ଯାଉନାହାନ୍ତି କିମ୍ବା କୌଣସି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ ଅଣ୍ଡରରେ ଯାଉନାହାନ୍ତି, କିନ୍ତୁ ତଥାପି ଇକୋନୋମିକାଲି ୱିକର୍ ଅଛନ୍ତି। ଏ ଯେଉଁ 103 Amendment Act 2019 10% reservation ଦେଉଛି ଏଇ କ୍ୟାଟେଗୋରୀକୁ। ଇଏ ମଧ୍ୟ ତୁମର ଡିସ୍କ୍ରିମିନେସନ୍ ଅଣ୍ଡରରେ ଯାଉନାହିଁ। ହେଲା ପିଲାମାନେ, ଆର୍ଟିକଲ୍ 15। ବର୍ତ୍ତମାନ ଦେଖ, ଆର୍ଟିକଲ୍ 16। ଯେ equality of opportunity in public employment। Public ଏମ୍ପ୍ଲୟମେଣ୍ଟରେ, ସର୍ବସାଧାରଣ ସ୍ଥାନରେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବାକୁ ଆର୍ଟିକଲ୍ 16 କହୁଛି। ବା ସର୍ବସାଧାରଣ ସ୍ଥାନ କ'ଣ ନା ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବ, କାମ କରିବାର ଶକ୍ତି ଦେବ ଗୋଟେ ଷ୍ଟେଟ୍, ସେ ଆର୍ଟିକଲ୍ 16 ଅଣ୍ଡରରେ। ତମେମାନେ ଏଇ ଯେଉଁ ଆମେ କିଛି ସମୟ ପୂର୍ବରୁ ପଢ଼ିଲେ ଯେ ବ୍ୟାକୱାର୍ଡ଼ କ୍ଲାସେସ୍ର ରିଜର୍ଭେସନ୍ ବା ଓବିସିଙ୍କର ରିଜର୍ଭେସନ୍, ଇଏ କେଉଁ ଅଣ୍ଡରରେ ଆସିଥିଲା ନା ସେଇ ଆର୍ଟିକଲ୍ 16 ଅଣ୍ଡରରେ। ତମେ ଜାଣିଥିବ ଫେମସ୍ ମଣ୍ଡଳ କମିଶନ 1979ରେ, ଯେ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଜଣେ second backward classes commission appoint କରିଥିଲେ, ଯାହାର ଚେୟାରମ୍ୟାନସିପ୍ ଥିଲା ବି.ପି. ମଣ୍ଡଳଙ୍କ ହାତରେ। ସିଏ Article 340 of the Constitution to investigate the condition of the socially and educational backward class ଅଣ୍ଡରରେ, article 340 ଅଣ୍ଡରରେ ସେ ୟାକୁ ଅବଜର୍ଭ କରିଥିଲେ ଏବଂ ତାଙ୍କର ଆଡ଼ଭାନ୍ସମେଣ୍ଟ ପାଇଁ କାର୍ଯ୍ୟ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 27 ରିଜର୍ଭେସନ୍ ଓବିସି କ୍ୟାଟେଗୋରୀକୁ ଆମର କନଷ୍ଟିଟ୍ୟୁସନ୍ ଦେଇଛି ବା ସବୁ କ୍ଷେତ୍ରରେ ଦିଆଯାଇଛି। ଇଏ ଥିଲା Article 16, equality of opportunity in public employment। Article 17 ଦେଖ ନା ଏବୋଲିସନ୍ ଅଫ୍ ଅନଟଚେବିଲିଟି। ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ସମାଜରେ ରହିଛି, ୟାକୁ ଏବୋଲିସ୍ କରାହେବା, ଇଏ ହେଲା ଆର୍ଟିକଲ୍ 17। ଯଦି କେହି ଛୁଆଁ ଛୁଆଁ ଭେଦଭାବ କରେ, ତାହେଲେ ଲ ଅନୁସାରେ ତାକୁ ପନିସେବଲ୍ କରାଯାଇପାରିବ। ତା'ର ସେଇ ଯେଉଁ କ'ଣ କହନ୍ତିରେ, ତା'ର ସେଇ ଯେଉଁ ପନିସେବଲ୍ କରାଯିବ ତା'ର ଅପରାଧ ପାଇଁ, ଅଫେନ୍ସ ପାଇଁ ଲ ଅଣ୍ଡରରେ। ଦେଖ, in 1976 the Untouchability Act 1955 amended and renamed as the Protection of Civil Rights Act। ପିଲାମାନେ, ପୁଣି କହୁଛି ମୁଁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ନା 1976ରେ ଯେଉଁ ଆମର ଅନଟଚେବିଲିଟି ଆକ୍ଟ ଥିଲା 1955କୁ, ଆକୁ ଏମେଣ୍ଡେଡ଼ କରାଯାଇଛି, ଆର ରିନେମ୍ଡ କରାଯାଇଛି। ରିନେମ୍ କରି କ'ଣ କରାଯାଇଛି ନା Protection of Civil Right Act 1955। ଏହାର ନାଁ ପରିବର୍ତ୍ତନ କରାଯାଇକି କରାଯାଇଛି Protection of Civil Rights Act 1955। Important question, ଆର୍ଆଇରେ ପଚାରିଥିଲା। ମନେ ରଖିବ ତମେମାନେ ଯେ Protection of Civil Rights Act ଇଏ କେଉଁ ଆକ୍ଟଟା ନା ଏବୋଲିସନ୍ ଅଫ୍ ଅନଟଚେବିଲିଟି ବା ଅନଟଚେବିଲିଟି ଆକ୍ଟ 1955କୁ ରିନେମ୍ କରାଯାଇଛି Protection of Civil Right Act 1950। ପିଲାମାନେ, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, ଯେଉଁ ଆମର ଅନଟଚେବିଲିଟି ଏଇ ୱାର୍ଡ଼ଟି has not been defined either in the Constitution or in the Act। ତୁମେ କନଷ୍ଟିଟ୍ୟୁସନରେ ବ୍ୟବହାର ହେଇଥିବାର ଦେଖିବନି କିମ୍ବା କୌଣସି ବି ଆକ୍ଟରେ ବ୍ୟବହାର ହେଇଥିବାର ପାଇବନି ଅନଟଚେବିଲିଟି ଆକ୍ଟଟା। ତ ଏଇଟା କ'ଣ, ଏଇ ୱାର୍ଡ଼ କେଉଁଠୁ ଆସିଛି ନା ମାଡ୍ରାସ କୋର୍ଟ ଥରେ ରାୟ ଦେଇଥିଲେ ଏ ବିଷୟରେ। ନା ଏଇ ଗୋଟେ ଗ୍ରାମାଟିକାଲ ସେନ୍ସରେ ବ୍ୟବହାର ହେଇଛି ନା ସମାଜରେ ଏ ଶବ୍ଦଟିକୁ ବ୍ୟବହାର କରାହେଇଛି, ହିଷ୍ଟୋରିକାଲି ଇଏ ଆପେ ଆପେ ଡେଭଲପ୍ ହେଇଛି। ଏଇ ଅନଟଚେବିଲିଟି ଶବ୍ଦଟି କିନ୍ତୁ କନଷ୍ଟିଟ୍ୟୁସନରେ ବ୍ୟବହାର ହେଇନି କିମ୍ବା କନଷ୍ଟିଟ୍ୟୁସନର କୌଣସି ଆକ୍ଟରେ ମଧ୍ୟ ବ୍ୟବହାର ହେଇନି। ୟାକୁ ତୁମେ ମନେ ରଖିବ, abolition of untouchability, Article 17। ବୁଝିହେଲା? ଦେଖ ବର୍ତ୍ତମାନ Article 18, abolition of titles। ଯେଉଁ ଆମର ଟାଇଟଲ୍ ଅଛି, ତାକୁ ଏବୋଲିସ୍ କରୁଛି ଆର୍ଟିକଲ୍ 18। କ'ଣ ଟାଇଟଲ୍ ନା prohibit the state from conferring any title। କୌଣସି ବି ଟାଇଟଲ୍ ଗ୍ରହଣ କରିବା ପାଇଁ ମନା କରିଛି ଆର୍ଟିକଲ୍ 18 କନଷ୍ଟିଟ୍ୟୁସନ୍। ନା prohibit citizen of India from accepting any title from any foreign state। Article 18 ଅଣ୍ଡରରେ କୌଣସି ଫରେନ୍ ଷ୍ଟେଟ୍ରୁ କିଛି ବି ପ୍ରକାରର ଆୱାର୍ଡ଼କୁ ବା ଟାଇଟଲ୍କୁ ଗ୍ରହଣ କରିବା ପାଇଁ ଭାରତର କୌଣସି ବି ନାଗରିକ, ଆମର କନଷ୍ଟିଟ୍ୟୁସନ୍ ତାକୁ ମନା କରିଛି ବା ପ୍ରୋହିବିଟ୍ କରିଛି ସମ୍ପୂର୍ଣ୍ଣ ରୂପେ। ପୁଣି ସେମିତି ଆଉ କ'ଣ ନା ଧରିନିଅ ଆମକୁ ଯଦି ଗ୍ରହଣ କରିବାକୁ ପଡ଼େ, ଆମେ କେଉଁଠି କାର୍ଯ୍ୟ କରୁଛନ୍ତି, ସେ ଅନୁସାରେ ଆମକୁ ଗ୍ରହଣ କରିବାରେ ପଡ଼େ, ତାହେଲେ ଆମକୁ କାହାର କନସେଣ୍ଟ ନେବାର ଅଛି ନା ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ, ବିନା ଅଜାଣତରେ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ଇଏ ହେଲା ତୁମର Article 18, abolition of title। ସେ କୌଣସି ବି ପଦବୀ ଗ୍ରହଣ କରିବାକୁ ମନା କରେ ନା ଫରେନ୍ ଷ୍ଟେଟ୍ରୁ। କୌଣସି ବି ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ ଗ୍ରହଣ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଆମର ଯେଉଁ ହେରିଡେଟାରୀ ଟାଇଟଲ୍ସ ଗୁଡ଼ାକ ଅଛି, ନୋବିଲିଟି ଗୁଡ଼ାକ, ଯେଉଁଗୁଡ଼ାକି ଲାଇକ୍ ମହାରାଜା, ରାଜବାହାଦୁର, ରାୟ ବାହାଦୁର, ଏଇ ଯେଉଁ ଶବ୍ଦ ଗୁଡ଼ିକ ଜମାଦାର କାଳରେ, କଲୋନିଆଲ ପିରିୟଡ଼ରେ, କଲୋନିଆଲ ଷ୍ଟେଟ୍ ଅଣ୍ଡରରେ, ବ୍ରିଟିଶମାନଙ୍କ ଅଧୀନରେ ବ୍ୟବହାର ହେଉଥିଲା, ୟାକୁ ମଧ୍ୟ ବ୍ୟାଣ୍ଡ କରିଛି ଆର୍ଟିକଲ 18 ଅଣ୍ଡରରେ। ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ହେରିଡେଟାରୀ ଟାଇଟଲକୁ ମଧ୍ୟ ବ୍ୟାନ୍ କରାଯାଇଛି ଆର୍ଟିକଲ 18 ଅଣ୍ଡରରେ। ବୁଝିହେଲା? ତା ସହିତ ଆଉ କ'ଣ କରାଯାଇଛି ନା, in 1996 the Supreme Court upheld the constitutional validity of the national award. National award like Bharat Ratna, Padma Shri, Padma Vibhushan, Padma Bhushan not be used as suffix or prefix to the names of awardees. ଯେ କେହି ବି ଯଦି ଭାରତ ରତ୍ନ ଆୱାର୍ଡ଼ରେ ନବାଜା ଯାଉଛନ୍ତି କିମ୍ବା ପଦ୍ମଶ୍ରୀ କିମ୍ବା ପଦ୍ମଭୂଷଣ, ଯେମିତି ଆମର ଚରଣ ହେମ୍ବ୍ରମ, ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି, ସେ ତାଙ୍କ ନାଁ ଆଗରେ କେବେ ବି ପଦ୍ମଶ୍ରୀ ଲଗାଇ ପାରିବେନି। ଏଦର ପ୍ରିଫିକ୍ସ ହିସାବରେ କିମ୍ବା ସୁଫିକ୍ସ ହିସାବରେ ତାକୁ ଲଗାଇବାକୁ ବ୍ୟାନ୍ କରିଛି ଅଣ୍ଡର ଆର୍ଟିକଲ 18, ଯେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ ଏମିତି ଟାଇଟଲ୍ ସେ ଧାରଣ କରିପାରିବେନି। ଆଚ୍ଛା ପିଲାମାନେ, ବୁଝିପାରିଲ ତୁମେ ଆର୍ଟିକଲ 18? ମୋତେ ଜଣେଇବ କମେଣ୍ଟ ସେକ୍ସନରେ ଯେ ଏ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ଆମର ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା। ୟାର ଗୋଟେ ବହୁତ ଭଲ ହିଷ୍ଟ୍ରି ଅଛି। ମୋତେ ଜଣେଇବ, ଇଏ ପୁଣି ଷ୍ଟାର୍ଟ ହେଇଥିଲା, ପୁଣି ବନ୍ଦ ହେଇଥିଲା, ପୁଣି ଷ୍ଟାର୍ଟ ହେଇଥିଲା। ମୋତେ ଟିକେ ଜଣେଇବ କମେଣ୍ଟ ସେକ୍ସନରେ କ'ଣ ନ୍ୟାସନାଲ୍ ଆୱାର୍ଡ଼ କେବେ ହେଇଥିଲା, କେବେ ନାହିଁ। ଯଦି ପିଲାମାନେ ବୁଝା ପଡ଼ୁଛି, ଦେନ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ। ତୁମର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ ଏବଂ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଣିବାକୁ ହେବ। ଯଦି ବୁଝା ପଡ଼ୁଛି, ମୋତେ ନିହାତି ଭାବରେ ତୁମେ ଜଣେଇବ ଯେ କ୍ଲାସ୍ଟି ତୁମକୁ କେମିତି ଲାଗିଲା। ଧନ୍ୟବାଦ।